ଖେଳପଡ଼ିଆରେ ନିଜର ସାମର୍ଥ୍ୟ ଦେଖାଇବ ନୂଆପଡ଼ା, ରାଜ୍ୟ ତଥା ଦେଶ ପାଇଁ କବାଡ଼ି ଖେଳି ଆଣିବ ସୁନାମ। ଏ ଲକ୍ଷ୍ୟ ପୂରଣ ପାଇଁ ପଡ଼ିଆକୁ ଓହ୍ଲାଇଛନ୍ତି ଉପାନ୍ତ ଜିଲ୍ଲାର ଯୁବାବର୍ଗ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଜିଲ୍ଲାର ବିଭିନ୍ନ ବ୍ଲକରୁ କନିଷ୍ଠ ଓ ବରିଷ୍ଠ ବର୍ଗର ପ୍ରଶିକ୍ଷାର୍ଥୀମାନଙ୍କୁ ଏକାଠି କରି ଚାଲିଛି ଶିବିର। ସହାୟତାର ହାତ ବଢ଼ାଇଛି ଜିଲ୍ଲା ରେଫରି ୟୁନିୟନ। ନିଜ ପକେଟରୁ ଅର୍ଥ ବ୍ୟୟ କରି ଆୟୋଜନ କରାଯାଇଛି ସପ୍ତାହବ୍ୟାପୀ କବାଡ଼ି ପ୍ରଶିକ୍ଷଣ ଶିବିର। ପଡ଼ିଆକୁ ପ୍ରସ୍ତୁତ କରାଯାଇ ତାଲିମ ଉପଯୋଗୀ କରାଯାଇଛି। ଅଭିଜ୍ଞ ତାଲିମଦାତା ଓ ଖେଳାଳିମାନେ ପ୍ରଶିକ୍ଷାର୍ଥୀମାନଙ୍କୁ ଦେଉଛନ୍ତି ମାର୍ଗଦର୍ଶନ। କବାଡ଼ି ପଡ଼ିଆରେ ପ୍ରତିପକ୍ଷଙ୍କୁ କିଭଳି ମୁକାବିଲା କରାଯାଇପାରିବ ସେ ଦିଗରେ ଦିଆଯାଉଛି ପରାମର୍ଶ। ପ୍ରଶିକ୍ଷାର୍ଥୀମାନେ ଉତ୍ସାହର ସହିତ ଏହାକୁ ପାଳନ କରୁଥିବା ଦେଖିବାକୁ ମିଳୁଛି। ତାଲିମଦାତା ଗଣେଶ ପ୍ରସାଦ ରାଉତ କହନ୍ତି, ଆନ୍ତଃ ଜିଲ୍ଲା କବାଡ଼ି ପୂର୍ବରୁ ଏଠାରେ ନୂଆପଡ଼ାର ଅଂଶଗ୍ରହଣକାରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଏଭଳି ପ୍ରୟାସ କରାଯାଇଛି। ରେଫରି ୟୁନିୟନର ସଭାପତି ଚମନଲାଲ ରାଉତ କହିଛନ୍ତି ଯେ ପ୍ରଶାସନ ସହଯୋଗ କଲେ ଜିଲ୍ଲାରୁ ବହୁ ପ୍ରତିଭାବାନ ଖେଳାଳି ବାହାରିପାରିବେ। ଆଗକେ 26-28 ତକ ଅଛେ ରାଉରକେଲାରେ ସୁନ୍ଦରଗଡ଼ରେ ଅଛେ ଇଣ୍ଟର ଡିଷ୍ଟ୍ରିକ୍ଟ ଗେମ୍ଟା। ତାର୍ ଲାଗି ଆମର ରେଫରି ୟୁନିୟନ ଗୋଟେ ଅଛି ଇନ କରାହେଇଛେ। ତାଙ୍କର ପ୍ରଚେଷ୍ଟାରୁ ଏଇଟା କ୍ୟାମ୍ପ କଥାବାର୍ତ୍ତା ହେଲେ ସେମାନେ କହିଲେ କ୍ୟାମ୍ପଟେ କରୁଁ, ପିଲାମାନେ ଯଦି ଖେଳି ଯାଉଛନ୍ ଆଗକେ କ୍ୟାମ୍ପଟେ କରୁଁ ବୋଲିକି ତାଙ୍କର ପ୍ରଚେଷ୍ଟାରେ ଏଇଟା କ୍ୟାମ୍ପଟେ ଚାଲିଛେ। ଆଉ ମୁଇଁ ଗାଁର ବୋଲିକରି ମୋର ଟାଇମ୍ ବାହାର କରିକିରି ମୋର ଡ୍ୟୁଟି ଟାଇମ୍ ବାହାର କରିକିରି ଆସିକରି ମୁଇଁ ତାଙ୍କେ ଟିକେ ଦେଖାଦେଖି କରୁଛେଁ। ଏଇ ଯେନ୍ ପିଲାମାନେ ଉତ୍ସାହ ଦେଉଛନ୍, ସେଇ ସେ ଉତ୍ସାହକେ ଦେଖିକରି ଆମେ ବାଧ୍ୟ ହେଲୁ କି ନାଇଁ, ଯେନ୍ତା କରିବି ଆମେ ଯେନ୍ ସିନିୟର ଷ୍ଟେଟ୍ ଲେବଲ୍ ଆଉ ଜୁନିୟର ଷ୍ଟେଟ୍ ଲେବଲ୍ ଅଛେ ସେଥିରେ ଆମେ କ୍ୟାମ୍ପ ଗୋଟେ କର୍ମା ଆଉ ପିଲାମାନଙ୍କେ ନେଇକରି ଯିମା, ଯଦ୍ୱାରା କି ଆମର ନୂଆପଡ଼ା ଅଗ୍ରଗତି କରବା କବାଡ଼ିରେ। ଆଉ ଓଡ଼ିଶାରେ କାଣା ଇଣ୍ଡିଆ ଲେବଲ୍କେ ଆମର ପିଲାମାନେ ଯାଇକରି ଖେଳିକରି ଆସେ ବୋଲିକରି ଆମେ ଚେଷ୍ଟା ଚଲେଇଛୁଁ। କବାଡ଼ି ସମ୍ପର୍କିତ ପରାମର୍ଶ ସହିତ ଖେଳାଳିଙ୍କ ଶାରୀରିକ ଫିଟ୍ ରହିବାକୁ ଦିଆଯାଉଛି ଗୁରୁତ୍ୱ। ସେନା ଓ ପୋଲିସ ପ୍ରଶିକ୍ଷଣ ଭଳି ନାନା ପ୍ରକାରର ଅଭ୍ୟାସରେ ମାତିଛନ୍ତି ପ୍ରଶିକ୍ଷାର୍ଥୀ। ସହ ପ୍ରଶିକ୍ଷାର୍ଥୀଙ୍କୁ ପିଠିରେ ବୋହି ନେବାଠାରୁ ଆରମ୍ଭ କରି ରନିଂ, ଜମ୍ପ ଓ ବୃତ୍ତାକାରରେ ଦୌଡ଼ ଭଳି କରାଯାଉଛି ଅଭ୍ୟାସ। ଭବିଷ୍ୟତରେ ଦକ୍ଷ କବାଡ଼ି ଖେଳାଳି ସୃଷ୍ଟି ହୋଇପାରିବେ ବୋଲି କରାଯାଉଛି ପୂର୍ବାନୁମାନ। ଜିଲ୍ଲାରେ ପ୍ରଥମଥର ପାଇଁ ଏଭଳି ପ୍ରଶିକ୍ଷଣ ଶିବିରର ଆୟୋଜନ ନିଶ୍ଚିତ ଭାବେ ନୂଆପଡ଼ାର ନାଁ କରିବ ବୋଲି କହିଛନ୍ତି ପ୍ରଶିକ୍ଷାର୍ଥୀ ଓ ପୁରୁଣା ଖେଳାଳି। ଜିଲ୍ଲାପାଳ କହିଛନ୍ତି ଖେଳାଳିମାନଙ୍କୁ ଆବଶ୍ୟକୀୟ ସହଯୋଗ ଯୋଗାଇ ଦିଆଯିବ। ଆପଣ ଜାଣିଛନ୍ତି ଆମର ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ସବୁ ସ୍କୁଲ୍ସରେ ଆମେ ସ୍ପୋର୍ଟ୍ସ ଇନଫ୍ରାଷ୍ଟ୍ରକ୍ଚର୍ କ୍ରିଏଟ୍ କରୁଛୁ। ନୂଆପଡ଼ାରେ ପ୍ରାୟ ସବୁ ବ୍ଲକ୍ରେ ଆମେ କବାଡ଼ିର ସ୍ପେସିଫିକ୍ଲି, ଯେହେତୁ ଆମେ କବାଡ଼ିର କଥା କରୁଛୁ, ତ ସ୍ପେସିଫିକ୍ଲି କବାଡ଼ି ପାଇଁ ଆମେ ଫେସିଲିଟି କ୍ରିଏଟ୍ କରୁଛୁ। ତ ଅଫକୋର୍ସ ସେଠି ଆମକୁ କବାଡ଼ି କୋଚ୍ ଦରକାର ପଡ଼ିବେ, ଟ୍ରେନିଂ ଦେବା ପାଇଁ ଲୋକ ଦରକାର ପଡ଼ିବେ। ତ ଆମେ ଯେମାନେ ଏକ୍ସ ପ୍ଲେୟର୍ସ ଅଛନ୍ତି ତାଙ୍କୁ ଆମେ PET ହିସାବରେ କି କବାଡ଼ି କୋଚ୍ ହିସାବରେ ଆମର ସ୍କୁଲ୍ସରେ ଏଙ୍ଗେଜ୍ କରିପାରିବା। ଅର୍ ଏହା ଏ ଜିନିଷ ପାଇଁ ଗଭର୍ଣ୍ଣମେଣ୍ଟର ବହୁତ ଫୋକସ୍ ବି ଅଛି, ବହୁତ କିନ୍ ବି ଅଛି ଗଭର୍ଣ୍ଣମେଣ୍ଟ ଟୁ ପ୍ରମୋଟ୍ ସ୍ପୋର୍ଟିଂ କଲଚର୍। ମୁଁ ସବୁଦିନ ଶୁଣିବା ପାଇଁ ଚାହୁଁଛି ପାଉଛି ଯେ କି ଜିଲ୍ଲା ପ୍ରଶାସନ କିଛି ନା କିଛି ଆମକୁ ସହଯୋଗ କରିବେ କହିକି, କିନ୍ତୁ କେବେ ବି କିଛି ସହଯୋଗ ମିଳିନି। ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ଯଦି ଆମକୁ କିଛି ସ୍କୋପ୍ ଦେବେ, କିଛି ସୁଯୋଗ ଦେଲେ ଆମେ ଆଗକୁ ବଢ଼ିପାରିବୁ ଆଉ ନୂଆପଡ଼ା ନାଁ ରଖିପାରିବୁ। 26-27 ତାରିଖରେ ଆମର ଇଣ୍ଟର ଡିଷ୍ଟ୍ରିକ୍ଟ କବାଡ଼ି ପ୍ରତିଯୋଗିତା ହେଉଛେ, ସେଠିରେ ପାର୍ଟିସିପେଟ୍ କରିବା ପାଇଁ ଏଠି ଜୋରସୋରରେ ପ୍ରାକ୍ଟିସ୍ ଚାଲୁଛେ। ଯେହେତୁ ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟ ନିଶ୍ଚିତ ଓଡ଼ିଶା ଇଣ୍ଟର ଡିଷ୍ଟ୍ରିକ୍ଟ ଜିଲ୍ଲା ହେଉଛେ, ସେଠୁ ଚମ୍ପିଆନ୍ ହେବା ପାଇଁ ଆମେ ଖୁବ୍ ଜୋରସୋରରେ ପ୍ରାକ୍ଟିସ୍ ଚାଲୁଛେ। ଆବଶ୍ୟକ ସହଯୋଗ ମିଳିଲେ କବାଡ଼ି ପଡ଼ିଆରେ ନିଶ୍ଚିତ ନିଜର ଦମ୍ ଦେଖାଇବ ନୂଆପଡ଼ା। ନୂଆପଡ଼ାରୁ କ୍ୟାମେରା ପର୍ସନ୍ ଚନ୍ଦ୍ରଶେଖରଙ୍କ ସହିତ ଯୁଧିଷ୍ଠର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।